ବାଉନ କୋଟି ଭଣ୍ଡାର ଭିତରେ ଧନରେ ଛପନ କୋଟି ପୁଅ ଝିଅ। ଏ ପୁଅ ଭଗବାନ ଆଖି ଦେଇଛି ତତେ ଦେଖିବୁ, ଭଲ ଜିନିଷ ଦେଖିବୁ। ଭଗବାନ ପାଦ ଦେଇଛି ତା ପାଖକୁ ଯିବୁ ଚାଲି ଚାଲି। ଭଗବାନ ହାତ ଦିଟା ଦେଇଛି ଖାଇବା ପାଇଁ, ନହେଲେ କିଛି ଲୋକଙ୍କୁ ଦାନ କରିବୁ। ଜ୍ଞାନୀ ସମାଜ ଗୁରୁଜୀ ମାନେ ଭଗବାନ ସବୁ ଦେଇଛି ଆମକୁ। ଯେତେବେଳେ ମା ଗର୍ଭରୁ ଆମେ ଆସିଲେ, ଆମେ ନେଇକି ଆସିନଥିଲେ ଦେଲାବାଲା ଜଣେ, ଯିଏ ଥରେ ଦେଇଦିଏ ଜଗତ ଭିତରେ ହୁଏତ ଜଗତ ମିଥ୍ୟା ହେଇଯାଇପାରେ, ସେ ବାଲକ ଯିଏ ଥରେ ଦେଇଛି ମାନେ ସେ କେବେ ପଟିଯିବନି। ଖାଇବା ପାଇଁ ପାଟି ଦେଇଛି, ପ୍ରଭୁଙ୍କୁ ଦେଖିବା ପାଇଁ ଆଖି ଦେଇଛି, ତା ପାଖକୁ ଯିବା ପାଇଁ ପାଦ ଦେଇଛି, ଆରେ ଦାନ ଯଜ୍ଞ କରିବା ପାଇଁ ମାଲ ଦିଟା ସୁନ୍ଦରିଆ ହାତ ଦେଇଛି। ସବୁ ଦେଲେ ବି ସୁଧା ଏତେ ବଡ ବ୍ରହ୍ମାଣ୍ଡ ଭିତରେ ଆରେ ଫକୁରୁ ଜଣେ ଜଣକୁ ଆଶୀର୍ବାଦ କରିବା ପାଇଁ ଏ କ୍ଷମତା ବ୍ରହ୍ମାଣ୍ଡରେ କାହାକୁ ଦେଇନି। 52 କୋଟି 56 କୋଟି 52 କୋଟି ଭଣ୍ଡାର ଭିତରେ 56 କୋଟି ପୁଅ ଯିଏ ଥିଲେ, ନା ବ୍ରାହ୍ମଣ, ନା କ୍ଷତ୍ରିୟ, ନା ବୈଶ୍ୟ, ନା ଶୂଦ୍ର, ଯେତେ ଛୁଆ ଅଛନ୍ତି ବ୍ରହ୍ମାଣ୍ଡ ଭିତରେ ମାତ୍ର 4 ଜଣଙ୍କ ଠାରୁ ସେ ଅଧିକାର ଦେଇଛି ପ୍ରଭୁ। ଆରେ ଭକୁରୁ ଆଶୀର୍ବାଦ କରିବା ପାଇଁ ପାଲା ବାଲା କିଏ, ଦାସକାଠିଆ ବାଲା କିଏ, ନା ଭଜନ ବାଲା କିଏ? ଆଶୀର୍ବାଦ କରିବା ପାଇଁ ଏତେ ବଡ ବ୍ରହ୍ମାଣ୍ଡ ଭିତରେ ମାତ୍ର 4 ଜଣଙ୍କର ଅଧିକାର ଅଛି। ସେ କିଏ ରେ? ଗୋଟେ ଜ୍ଞାନୀ ଛୁଆଟା ମୋ ପାଖରେ ଅଛି। ସେ 4 କିଏ? ମନୁସ୍ମୃତି, ଯୋଉ ବଂଶରୁ ମାନବ ଜାତି ସୃଷ୍ଟି। ପ୍ରଥମ ବାପା ହଉଛନ୍ତି ମନୁ। ମନୁ କହିଲେ ତାଙ୍କର ଗୋଟେ ଲେଖା ଅଛି ନା ନାମାନୁସାରେ ଦେଇଦେଲେ ମନୁସ୍ମୃତି। ମନୁସ୍ମୃତିରେ ମନୁ କହିଲେ ହେ ବଡ ଗୁରୁଜୀ ମାନେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ପାଲାବାଲାଙ୍କର ଯୋଗ୍ୟତା ନାହିଁ। କାହାର ଯୋଗ୍ୟତା ଅଛି? 4 ଜଣଙ୍କର। ସେ 4 ଜଣ କିଏ? ମନୁସ୍ମୃତିରେ ମନୁ କହିଲେ ଇଏ ମାତର ଅଧିକାର ହଉଛି ମାର। 10 ମାସ 10 ଦିନ କେତେ କଷ୍ଟ ସହି ଆପଣ ଯେ ଗର୍ଭରେ ଧାରଣ କରିଛି, ଅଧିକାର ଅଛି। ବେଶୀ ହେଇପାରେ, ବାରଙ୍ଗନା ହେଇପାରେ, ବିଟପି ହେଇପାରେ, ତାର ଅଧିକାର ଅଛି। ତା ପିଲା ଉପରେ ସେ ହାତ ରଖିଦେଲେ ତା ପିଲାର ଭବିଷ୍ୟତ ଉଜ୍ଜଳ ହେଇଯିବ। ଦ୍ୱିତୀୟ ପିତାର ବାପା। ଆରେ ବାପା ବୋଲି ତ ମୁଁ ଆପଣ ମାନଙ୍କୁ ବାପା ଡାକୁଛି, ଆପଣ ମାନେ ମତେ ବି ବାପା ଡାକୁଥିବେ ପୁଅ ହିସାବରେ। ଜଗତରେ ସମସ୍ତେ ବାପା ବୋଲି ଡାକି ପାରିବୁନି। ପ୍ରକୃତ ବାପା ଯେ ସେ ଆଶୀର୍ବାଦ ଦେବେ। ଦାସ ପୁଅ ପ୍ରକୃତ ବାପା କିଏ? ତୋ ବୋଉର ସ୍ୱାମୀ ନୁହଁ। ତୋ ବୋଉର ସ୍ୱାମୀ ବୋଲି ତୁ କିପରି ଜାଣିନୁ? ସାର୍ ଆପଣ ମାନଙ୍କର ଓଡିଆ ସାହିତ୍ୟ ଆମ ମାଟିର କବି